ରେଲୱେ ମାଲଗୋଦାମ ଉପରେ ଆଞ୍ଚଳିକ ପରିବହନ ବିଭାଗ ଏବଂ ଟ୍ରାଫିକ୍ ଥାନାର ମିଳିତ ଚଢ଼ଉ, ଏକାଧିକ ଟ୍ରକ୍ରୁ ଫାଇନ୍ ଆଦାୟ ଏବଂ ମାମଲା ରୁଜୁ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବାଲେଶ୍ୱର ରେଲୱେ ମାଲଗୋଦାମରେ ଚଢ଼ଉ କରାଯାଇ ପରିବହନ କାର୍ଯ୍ୟରେ ଲାଗିଥିବା ଟ୍ରକ୍ଗୁଡ଼ିକର ରେକର୍ଡ ପତ୍ର 12 ତାରିଖ ଦିନ ଯାଞ୍ଚ କରାଯାଇଛି। ଆଞ୍ଚଳିକ ପରିବହନ ବିଭାଗ ଏମ୍ଭିଆଇ ଏବଂ ଟ୍ରାଫିକ୍ ଥାନା ପୁଲିସ୍ ପକ୍ଷରୁ ହୋଇଥିବା ମିଳିତ ଚଢ଼ଉରେ ଟ୍ରକ୍ଗୁଡ଼ିକର ଫିଟ୍ନେସ୍, ଇନ୍ସୁରାନ୍ସ, ରୋଡ୍ ଟ୍ୟାକ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦି ଯାଞ୍ଚ କରାଯାଇଥିଲା। ତେବେ ମାଲଗୋଦାମରେ ମୋଟ 86 ଟ୍ରକ୍ ମାଲ ପରିବହନ କରୁଥିଲେ ବି ଏହି ଦିନର ଯାଞ୍ଚ ବେଳେ ବହୁ ଟ୍ରକ୍ ସେଠାରେ ନଥିଲେ। ଯାଞ୍ଚରେ 50 ଉର୍ଦ୍ଧ୍ୱ ଟ୍ରକ୍ ସାମିଲ ହୋଇଥିବା ବେଳେ ଆନୁଷଙ୍ଗିକ ଫିଟ୍ନେସ୍ ନଥିବା ଯୋଗୁଁ କେତେକ ଗାଡ଼ିରୁ ଫାଇନ୍ ଆଦାୟ କରାଯାଇଥିବା ଆର୍ଥିକ ବିକାଶ ଚୌଧୁରୀ ସୂଚନା ଦେଇଛନ୍ତି। ସେହିଭଳି କେତେକ ଟ୍ରକ୍ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଅନୁପସ୍ଥିତ ଟ୍ରକ୍ଗୁଡ଼ିକର କାଗଜପତ୍ର 2 ଦିନ ମଧ୍ୟରେ ଦାଖଲ କରିବା ପାଇଁ ମାଲଗୋଦାମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି। ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମେ ଯୋଉ ସ୍ଥିର କରିଥିଲୁ ସେଇ ଅନୁସାରେ ଆମେ ଦେଖିବାକୁ ଚାହିଁଲୁ ଯେ ଯେତିକି ଗାଡ଼ି ଅଛି ମାଲଗୋଦାମ ଆସୋସିଏସନ୍ ଅଣ୍ଡରରେ ସମସ୍ତ ଗାଡ଼ିର ଡକ୍ୟୁମେଣ୍ଟ, କାଗଜପତ୍ର, ଲାଇସେନ୍ସ ସବୁ ଠିକ୍ ରହିବା କଥା। ତେଣୁକରି ଆଜି ଆମେ ସକାଳୁ ସେଇ ପୋଲିସ ଆଣ୍ଡ ଆମ ବିଭାଗ ଆଣ୍ଡ ଆମ ଆର୍ଟିଓ ବିଭାଗ ଜଏଣ୍ଟଲି ଆମେ ରେଡ୍ ଚେକ୍ କରୁଛୁ ସମସ୍ତ ଗାଡ଼ିର। ଯେଉଁ ଗାଡ଼ିର ଯାହା ଡକ୍ୟୁମେଣ୍ଟ ନାହିଁ ସେଗୁଡ଼ାକୁ ଆମେ ଚାଲାଣ କରୁଛୁ, ଫାଇନ୍ ବି ଆଦାୟ କରିବୁ। ଆଉ ତାଙ୍କ ପାଖରେ 86 ଗାଡ଼ି ଅଛି ବୋଲି ତାଙ୍କର କର୍ମକର୍ତ୍ତା କହିଲେ ଆସୋସିଏସନ୍ରେ। ଆମେ ତାଙ୍କୁ 24 ଘଣ୍ଟା ଟାଇମ୍ ଦେଇଛୁ, 24 ଘଣ୍ଟା ଭିତରେ ସେମାନେ ସମସ୍ତ ଗାଡ଼ିର କାଗଜପତ୍ର ଆମ ପାଖରେ ଦାଖଲ କରିବେ। ଆଉ ଯେଉଁ ଗାଡ଼ିର କାଗଜପତ୍ର ନଥିବ, ଯାହା ଅଭାବ ଥିବ, ଆମେ ସେଇଟାକୁ ତାକୁ ଚାଲାଣ କରିବୁ ଆଣ୍ଡ ଫାଇନ୍ ଆଦାୟ କରିବୁ। ଏବଂ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ବିନା କାଗଜପତ୍ରରେ ସେମାନେ ଗାଡ଼ି କିଛି ଚଲାଇବେ ନାହିଁ। ସେଇ ଅଭିଯୋଗ ପାଇବା ପରେ ହିଁ ଆମେ ଆଜି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ସେଥିପାଇଁ ଆମେ ଏସବୁ ଆମର ଚେକିଂ କଲା ପରେ ଜଣାପଡ଼ିବ ଅଭିଯୋଗ ସତ୍ୟତା କ'ଣ ଏବଂ ଆମେ ସେହି ଅନୁସାରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମ୍ଭିଆଇ ସୁକୁମାର ସୋରେନ, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ଦାସ, ଡିଏସ୍ପି ମନପ୍ରତା ଶତପଥୀ ଏବଂ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କ ସମେତ 3 ବିଭାଗର ବହୁ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଦୀର୍ଘଦିନ ଧରି ମାଲଗୋଦାମରେ କାର୍ଯ୍ୟ କରୁଥିବା ବହୁ ଟ୍ରକ୍ର ଆବଶ୍ୟକ ଫିଟ୍ନେସ୍ ନଥିବା ବେଳେ ବିଭିନ୍ନ ସମୟରେ ଟ୍ରକ୍ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ହେବା ପରେ 12 ତାରିଖ ଦିନ ଏହି ଚଢ଼ଉ ହୋଇଥିଲା। ଆଗାମୀ ଦିନରେ ନିୟମିତ ଯାଞ୍ଚ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାହିଁକି ନା ଏରିଆରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଯେଉଁଥିପାଇଁ କି ଯେତେବେଳେ ଆମେ ଡକ୍ୟୁମେଣ୍ଟ ଭେରିଫିକେସନ କରୁଛୁ ସେମାନେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ସେଥିପାଇଁ କି ଏସ୍ପିଙ୍କ ଅର୍ଡରରେ ଆଜି ସରପ୍ରାଇଜ୍ ଚେକିଂ ହେଉଛି ୱିଥ୍ ଏମ୍ଭି ଡିପାର୍ଟମେଣ୍ଟ ପୁଲିସ ସହିତ। କାହିଁକି ନା ଏଇ ଜାଗାରେ ଯେତିକି ବି ଡ୍ରାଇଭର୍ସ ଅଛନ୍ତି ସେମାନଙ୍କର ପରମିଟ୍ ହେଉ, ଇନ୍ସୁରାନ୍ସ ହେଉ, ପଲ୍ୟୁସନ୍ ହେଉ, ଏଫ୍ ଲାଇସେନ୍ସ ହେଉ, ସେମାନେ ସବୁଗୁଡ଼ାକ ଆଜି ପ୍ରଡ୍ୟୁସ୍ କରିବେ। ଯେଉଁମାନେ ନ କରିପାରିବେ ସେମାନଙ୍କ ପାଇଁ ଫାଇନ୍ କଟାଯିବ, ଅଫିସିଆଲ୍ କରାଯିବ ଆଣ୍ଡ ଯେଉଁମାନଙ୍କର ନାହିଁ ପରମିଟ୍ ଏସବୁ ସେମାନଙ୍କ ପାଇଁ ଆମେ ଦଣ୍ଡବିଧାନ କରୁଛୁ, ଫାଇନ୍ କଟାଯାଉଛି। ବିଶେଷ କରି ଆମର ଡ୍ରାଇଭିଂ ଲାଇସେନ୍ସ, ପରମିଟ୍, ଫିଟ୍ନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ ଉପରେ ଚେକିଂ କରାଯାଉଛି। ଯେଉଁମାନେ ବାକି ରହିଯିବେ ସେମାନଙ୍କ ପାଇଁ ଆମେ ଏଇଠି ଅଛୁ, ସେମାନଙ୍କୁ ଆସିବା ପାଇଁ କୁହାଯାଉଛି ବାରମ୍ବାର। ସେମାନେ ଯଦି ନ ଆସିଲେ ତାହେଲେ ସେମାନଙ୍କୁ ବାଧ୍ୟ ହୋଇକି ଆର୍ଟିଓ ଅଫିସ୍ ଯାଇକି ସେମାନଙ୍କୁ ଭେରିଫିକେସନ୍ ଦେବାକୁ ପଡ଼ିବ। 86 ଗାଡ଼ିର ଆମେ ଯାହା ହେଲେ ବି ଚେକିଂ କରିବୁ, ପୁରା ଫୁଲ୍ ଷ୍ଟ୍ରେଙ୍ଥ ଚେକିଂ ତ ଆମେ କରିବୁ। ଆଜି 6 ଟିମ୍ ଅଛି, ଆର୍ଟିଓର 4 ଟିମ୍ ଆସିଛି, ଆମର 2 ଟିମ୍ ଆସିଛି ପୁଲିସର, ଆଉ ଟ୍ରାଫିକ୍ ଥାନା ବି ଆସିଛି। ଟୋଟାଲ୍ ଚେକିଂ ହେଉଛି ଜଏଣ୍ଟ ଚେକିଂ ଆଜି।